आपण ସମସ୍ତଙ୍କୁ ପବିତ୍ର ଜନ୍ମାଷ୍ଟମୀ ତଥା ସ୍ୱାଧୀନତା ଦିବସର ଅନେକ ଅନେକ ଶୁଭକାମନା। ଆଜି ଯେହେତୁ ଜନ୍ମାଷ୍ଟମୀ ଥିଲା, କାଲି ରାତିରୁ ମୁଁ ଘର ଧୁଆଧୁଇ ପୋଛାପୋଛି କାମ ସାରି ଦେଇଥିଲି। ସକାଳୁ ଉଠି ଆଗ ଯାଇ ଫୁଲ ତୋଳି ଆଣିଥିଲି। ଆଉ ଫୁଲ ତୋଳିବା ଭିତରେ ଦେଖିଥିଲି ଆମ ଗାଁର ସୁନ୍ଦର ଦୃଶ୍ୟ, ଯାହାକି ସହରରେ ଦେଖିବାକୁ ମିଳିବା ଖୁବ୍ କମ୍। ଏ ବର୍ଷ ଯେହେତୁ ଶ୍ରାବଣ ମାସରେ ବେଶୀ ବର୍ଷା ହେଇନି, ସେଥିପାଇଁ ଚାଷ କାମ ପାଇଁ ସମସ୍ତେ ଅପେକ୍ଷା କରିଥିଲେ ନାଳ ପାଣିକୁ। ଓଃ, କି ଖରା ହଉଥିଲା ସିଏ! ଲୋକ ଘରୁ ବାହାରକୁ ବାହାରି ନଥିବେ, ଖରା ବାହାରି ଯାଉଥିଲା। ଆଉ ଆଜି ସକାଳୁ ସକାଳୁ ଦେଖୁନାହାନ୍ତି କେମିତି ମେଘୁଆ ମେଘୁଆ ପାଗ, ଅତି ସୁନ୍ଦର ଲାଗୁଥିଲା। ଝିପ୍ ଝିପ୍ ବର୍ଷାରେ ଫୁଲ ତୋଳୁଥାଏ, ଆଉ ମୋର ମନେ ପଡ଼ିଯାଉଥାଏ ପିଲାଦିନର କିଛି କିଛି କଥା। ପିଲାଦିନେ ସ୍କୁଲରୁ 3-4 ଜଣ ଗୋଟାଏ ଛତାରେ ଫେରୁଥିଲୁ, ଆଉ ଫେରିବା କ୍ଷଣି ବହି ବସ୍ତାନି ଯିଏ ଯୁଆଡ଼େ ଫୋପାଡ଼ି ଦେଇ ଜାମୁକୋଳି ଗଛ ପାଖକୁ ଦୌଡ଼ୁଥିଲୁ। ଏଇ ଧାନ ବିଲ ଆଉ ଆକାଶ ସତେ ଯେମିତି ଆମ କାନରେ କହୁଛନ୍ତି, ସୃଷ୍ଟି ଧାମେ ସୁଷମା ଆମେ ଭରୁଛୁ ତୁମମାନଙ୍କ ଜୀବନରେ। ଅଙ୍ଗନବାଡ଼ିରୁ ଫେରି ଆସିଲେ ପିଲା, ମନେ ପଡ଼ିଗଲା ସର୍ବେଷାଂ नो जननी ଭାରତ ଧରଣୀ କଳ୍ପଲତେୟଂ ଜନନୀ ବତ୍ସଲ ତନୟ ଗଣୈସ୍ତତ୍ ସମ୍ୟକ୍ ଶର୍ମ ବିଧେୟମ୍। ଠିକ୍ କହିଲି କି ଭୁଲ ମୁଁ ଜାଣିନି, କିନ୍ତୁ ଏତିକି ମୋର ମନେ ଅଛି। ଗାଧୋଇ ପାଧୋଇ ଆସି ଠାକୁର ପୂଜା କରିଦେଇଥିଲି। ପ୍ରଥମେ ଚଉରା, ତାପରେ ଘର, କଳସ ବସେଇ ଦେଇଥିଲି। ଝିଅକୁ ଗାଧୋଇ ପାଧୋଇ ଦେଇ ଟିକେ ଖୁଆଇ ଦେଇ ମୁଁ ମୋର ଚିରାଚରିତ ଢଙ୍ଗରେ ଫେରି ଆସିଥିଲି ମୋର ରୋଷେଇ ଘରକୁ। ଆଜି ଯେହେତୁ ଆମର ବିଲ କାମ ହେଉଥିଲା, ସମସ୍ତଙ୍କ ପାଇଁ ଜଳଖିଆ ଅର୍ଡ଼ର ଦିଆହେଇଥିଲା। ଆମମାନଙ୍କୁ ବି ସେଥିରୁ ଆସିଥିଲା, ତ ଆମେ ଜଳଖିଆ ଆଉ କିଛି କରିନଥିଲୁ, ସେସବୁ ଖାଇ ଦେଇଥିଲୁ। ମୁଁ ଜନ୍ମାଷ୍ଟମୀ ବ୍ରତ ରଖେନି, କିନ୍ତୁ ପୂଜା କରିବା ପାଇଁ ମୋତେ ଟିକେ ଭଲ ଲାଗେ। ଖରାବେଳର ଖାଇବାରେ କଖାରୁ ଫୁଲର ପିଠଉ ଭଜା, ବେସନ ଆଳୁର ତରକାରୀ। ବର୍ଷା ଦିନେ ଚୁଲି ଲଗାଇବା ବହୁତ କଷ୍ଟ। ସେପଟେ ଭାତ ବସେଇ ଦେଇଥିଲି, ଏପଟେ ତରକାରୀ ପାଇଁ ଆସି ମସଲା ମସଲି ରେଡ଼ି କରି ବେସନକୁ ତେଲରେ ଭାଜି ଦେଇଥିଲି। ତାପରେ ଭାତ ଗାଳି ଆସି ତରକାରୀ ବସେଇ ଦେଇଥିଲି। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଭଗବାନ ଆପଣଙ୍କର ସବୁବେଳେ ମଙ୍ଗଳ କରନ୍ତୁ। ଆଜିର ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। ରହୁଛି। ନମସ୍କାର। ଜୟ ଜଗନ୍ନାଥ।